ଦୁଇଦିନ ତଳେ ତାଙ୍କର ଥିଲା ଘନ କେଶ। ମାମା ବେଣି ବାନ୍ଧିଦେଲେ, ଖୁବ୍ ସୁନ୍ଦର ଦିଶୁଥିଲେ ମାମାଲି। ଘନ କଳା ଏହି ଚୁଳ ଆଠ ବର୍ଷର ମାମାଲିକୁ ଛୋଟ ଏକ ପ୍ରଜାପତିଟିଏ ପରି ସଜେଇ ଦେଉଥିଲା। କିନ୍ତୁ ମାମାଲି ଅନ୍ୟର ଖୁସି ପାଇଁ ନିଜର ଏହି ଚୁଳକୁ ଦେଇଛନ୍ତି ବଳି। ସେ ନିଜର କେଶକୁ କାଟି ଦୁଇ ହାତରେ ଧରି ବେଶ ଖୁସିରେ ଦେଖାଉଛନ୍ତି। ମୁଣ୍ଡନ ହେବା ପରଠାରୁ ତାଙ୍କ ମୁହଁରେ ଦେଖିବାକୁ ମିଳୁଛି ଏଭଳି ଆତ୍ମତୃପ୍ତିର ଝଲକ। କାହିଁକିନା ଯେଉଁ ଚୁଳ ତାଙ୍କର ମଥାରେ ରହି ସୁନ୍ଦର ଦିଶୁଥିଲା, ତାହା ଏବେ ଅନ୍ୟ କାହାର ଆଖିରେ ହସର କାରଣ ସାଜିବ। ମାମାଲି ୟୁଟ୍ୟୁବ୍‌ରୁ କ୍ୟାନ୍ସର ରୋଗୀଙ୍କ ଯନ୍ତ୍ରଣା ଓ ଦୁଃଖ ଦେଖିବା ପରେ ସେମାନଙ୍କ ପାଇଁ କେଶଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି କହିଛନ୍ତି ତାଙ୍କ ବାପା ଜ୍ୟୋତିଶଙ୍କର ପଣ୍ଡା। ଝିଅର ଏଭଳି କାମରେ ଖୁସି ବ୍ୟକ୍ତ କରିବା ସହିତ ତାଙ୍କ ମା ରଚନା ପଣ୍ଡା କହିଛନ୍ତି, ଝିଅର ଏଭଳି କାମକୁ ପିତାମାତାଙ୍କ ସହଯୋଗ ସବୁବେଳେ ରହିବ। ଶୁଣନ୍ତୁ, କେଶ କାଟିବା ନେଇ କ'ଣ କହୁଛନ୍ତି କୁନି ମାମାଲି। ମୁଁ ପକ୍ଷୀ ପଶୁମାନଙ୍କୁ ଖାଇବାକୁ ଦେଉଛି, ଆଉ ସମାଜସେବା ବି କରୁଛି, ଆଉ ଅସହାୟ ଲୋକଙ୍କୁ ବି ସାହାଯ୍ୟ କରୁଛି। ଆଉ ମୁଁ ୟୁଟ୍ୟୁବରେ ଦେଖିନି ଯେ କ୍ୟାନ୍ସର ପେସେଣ୍ଟ ମାନେ ତାଙ୍କର ତ ଚୁଳ ଉଠୁନି, ଆମ ତ ସବୁବେଳେ ଚୁଳ ରହୁଛି, ତାଙ୍କର ଚୁଳ ଉଠୁନି, ଆଉ ସେମାନେ ବାହାରକୁ ବାହାରିଲାକୁ ତାଙ୍କୁ ବି ଲାଜ ଲାଗୁଥିବ, ସେଥିଲାଗି ମୁଁ ତାଙ୍କୁ ହେୟାର ଡୋନେଟ୍ କଲି। ଆଉ ମୁଁ ତାଙ୍କୁ ତ ନୂତନ ଜୀବନ ଦେଇପାରିବିନି, ସେଥିଲାଗି ମୁଁ ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଚାହୁଁଛି। ବହୁତ ମୋତେ ଖୁସି ଲାଗୁଛି, ତା ତ ବିଭିନ୍ନ ପ୍ରକାର ଅସହାୟ ଲୋକ ସାହାଯ୍ୟ କରୁଛି, ପଶୁପକ୍ଷୀମାନଙ୍କ ପାଇଁ ବି ଖାଦ୍ୟ ଦେଉଛି, ଗଛରେ ବି ପକ୍ଷୀମାନଙ୍କ ପାଇଁ ବସା ବାନ୍ଧୁଛି ଚଢ଼ିକି ଆଠ ବର୍ଷ ବୟସରୁ। ଆଉ ସେଦିନେ ହଠାତ୍ ୟୁଟ୍ୟୁବ୍ ଦେଖିଲା ଭିତରେ କ୍ୟାନ୍ସର ପେସେଣ୍ଟ ମାନେ ଯେଉଁ ହଇରାଣ ହେଉଛନ୍ତି, ତାଙ୍କର ଚୁଟି ଉଠୁନି, ଆଉ ସେ ବି ସ୍ଥିର କଲା କଲା ବାପା ମୁଁ ହେଉଛି କ୍ୟାନ୍ସର ନା, ମୁଁ ତାଙ୍କ ପାଇଁ ହେୟାର ଡୋନେଟ୍ କରିବି। ତେଣୁକରି ମୁଁ ବହୁତ ମାନେ ଟ୍ରାଏ କରିବା ପରେ ଗୁଗୁଲି ସର୍ଚ୍ଚରେ କରିକି, ଆଉ ହାଇଦ୍ରାବାଦ ହେୟାର ଡୋନେସନ୍ ତାଙ୍କ ଯେଉଁ ଟ୍ରଷ୍ଟ ଅଛି ସେମାନଙ୍କୁ ଯୋଗାଯୋଗ କରି ତା ଦେହରେ ମୁଁ ଝିଅ ହେୟାର ଡୋନେଟ୍ କରିଛି। ମୁଁ ବହୁତ ତ ସାହାଯ୍ୟ କରୁଛି, ମୁଁ ଆମର ବାପା ମାଆଙ୍କର ସପୋର୍ଟ ବି ବହୁତ ରହିବ, ଯେହେତୁ ଛୁଆଟା ମାନେ ଏତେ ଭଲ କାମ କରୁଛି ତା ମନବୃତ୍ତିର, ଆଉ ତେଣୁ କରିକି ଆମେ ବହୁତ ଖୁସି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରପଦା ଗାଁର ଜ୍ୟୋତିଶଙ୍କର ପଣ୍ଡା ଓ ରଚନା ପଣ୍ଡାଙ୍କର ଏହି ଆଠ ବର୍ଷର ଝିଅ ମାମାଲି ହାଇଦ୍ରାବାଦର ଏକ ଟ୍ରଷ୍ଟ ଜରିଆରେ କ୍ୟାନ୍ସର ରୋଗୀଙ୍କ ପାଇଁ ନିଜର ଚୁଳ ଦାନ କରିବା ପୂର୍ବରୁ ପକ୍ଷୀ ପଶୁଙ୍କ ସେବା କରିବା ନେଇ ପ୍ରଶଂସିତ ହୋଇଛନ୍ତି। କରୋନା ଲକ୍ଡାଉନ୍ ସମୟରେ ସେ ନିଜ ବାପାଙ୍କ ସହିତ ବୁଲି ବୁଲି ଗଛ ଡାଳରେ ପକ୍ଷୀମାନଙ୍କ ପାଇଁ ବସା ବାନ୍ଧିବା ସହିତ ସେମାନଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରୁଥିଲେ। ଏଥିପାଇଁ ତାଙ୍କୁ କେହି କେହି ଶ୍ରଦ୍ଧାରେ ପକ୍ଷୀରାଣୀ ବୋଲି ଡାକିଥାନ୍ତି। କେବେ ଭୋକିଲା ମାଙ୍କଡ଼ ତ କେବେ ରାସ୍ତାକଡ଼ର ବୁଲା କୁକୁରଙ୍କୁ ଖାଇବାକୁ ଦେଇ ଚର୍ଚ୍ଚାକୁ ଆସିଥିଲେ ମାମାଲି। ତାଙ୍କରି ଡାକରେ ଉଡ଼ିଆସୁଥିଲେ ପାରା, ଆଉ ଖାଦ୍ୟ ଖାଇ ଚାରିପଟେ ଚକର କାଟୁଥିଲେ। ଛୋଟ ପିଲା ହେଲେ ହିଁ ସେ କରୋନାର ପ୍ରକୋପକୁ ବୁଝି ଅନ୍ୟକୁ ସଚେତନ କରିବାର ପ୍ରୟାସ କରିଛନ୍ତି। ଘର ଘର ବୁଲି ସେ ଅନ୍ୟଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଏବେ କେଶଦାନ କରି ହୃଦୟବାନର ପରିଚୟ ଦେଇଛନ୍ତି। ତାଙ୍କର ଏସବୁ କାମ ଆମ ପାଇଁ ଗୌରବ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଦୁର୍ଯ୍ୟୋଧନ ଲେଙ୍କା। ଆମେ ପ୍ରଥମେ ଦେଖିବାକୁ ପାଇଥିଲୁ ଯେତେବେଳେ ଲକଡାଉନ ଯେତେବେଳେ ଆରମ୍ଭ ହେଲା କରୋନା ସମୟରେ, ସେତେବେଳେ ସିଏ ତ ପାଠପଢ଼ା ତାର ଏକ ପ୍ରକାର ବନ୍ଦ ହୋଇଗଲା, ସ୍କୁଲ ବନ୍ଦ ହୋଇଗଲା, ତ ସେହି ସମୟରେ ସେ ପକ୍ଷୀମାନଙ୍କୁ ଯେଉଁ ଖାଦ୍ୟ ଦେଇକି ଗଛ ଡାଳରେ, ସେତେବେଳେ ସେ ଚର୍ଚ୍ଚାକୁ ଆସିଥିଲା, ବିଭିନ୍ନ ଗଣମାଧ୍ୟମରେ ସେ ଚର୍ଚ୍ଚାକୁ ଆସିଥିଲା, ପକ୍ଷୀରାଣୀ ଭାବେ ପରିଚିତ ହୋଇଥିଲା ମାମାଲି ପଣ୍ଡା ଆମ ଭଣ୍ଡାରୀପୁର ବ୍ଲକ ଅଞ୍ଚଳରେ ଏବଂ ଭଦ୍ରକ ଜିଲ୍ଲାରେ। ପରବର୍ତ୍ତୀ ସମୟରେ ମାସ୍କ ସାନିଟାଇଜର ମଧ୍ୟ ବଣ୍ଟନ କଲା ସ୍ଥାନୀୟ ଅଞ୍ଚଳର ଆଦିବାସୀ ସାହିରେ। କିନ୍ତୁ ବର୍ତ୍ତମାନ ଗୋଟେ ଖବର ଜାଣିବାକୁ ପାଇଲୁ, ତା ମୁଣ୍ଡର ଯେ କେଶତକ ସିଏ କ୍ୟାନ୍ସର ପୀଡ଼ିତଙ୍କୁ ପ୍ରଦାନ କରିବ, ତ ନିହାତି ଭାବରେ ସେ ହାଇଦ୍ରାବାଦର ଯେଉଁ ସଂସ୍ଥା ଅଛି ତାଙ୍କୁ ସିଏ ନିକଟରେ ତାଙ୍କ ମୁଣ୍ଡର କେଶ ପ୍ରଦାନ କରିଛନ୍ତି। ଏହା ଆମ ପାଇଁ ଏବଂ ଆମ ଅଞ୍ଚଳ ପାଇଁ ଅତି ଗୌରବର ବିଷୟ ଅଟେ। ଛୋଟ ଛୋଟ ପ୍ରୟାସ ଦ୍ୱାରା ଖୁସି ବାଣ୍ଟୁଥିବା କୁନି ଝିଅ ମାମାଲି ଏବେ ନିଜର କେଶଦାନ କରି ମହନୀୟତା ପ୍ରତିପାଦନ କରିଛନ୍ତି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।